जिलापाल महोदय एसपी महोदय ମୟୂରଭଞ୍ଜ ଜିଲ୍ଲାରେ ପୁରୁଷ ହକି ବିଶ୍ୱକପ୍ର ଟ୍ରଫି ପହଞ୍ଚିବା ପରେ ବାରିପଦା ସହରର ବିଭିନ୍ନ ଅଞ୍ଚଳରେ ଏହା ପରିକ୍ରମା କରିଛି, ଯାହାକି ବାରିପଦା ଷ୍ଟେସନ ବଜାର, କୃଷ୍ଣଚନ୍ଦ୍ର ଗୁଲେଇ, ବିଜୁ ପଟ୍ଟନାୟକ ଛକ, ଛଉପଡ଼ିଆ ଓ ପରେ ଜଗନ୍ନାଥ ମନ୍ଦିର ସମ୍ମୁଖରେ ପହଞ୍ଚିବା ପରେ ସାଧାରଣ ଜନତାମାନେ ଟ୍ରଫିକୁ ସ୍ୱାଗତ କରିଥିଲେ। ତେବେ ସକାଳୁ ସମସ୍ତ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଏକ ମିନି ମାରାଥନରେ ସହର ପରିକ୍ରମା କରିବା ସହ ହକି ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ କରିବା ପାଇଁ ସହରର ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହୋଇଥିଲେ। ସେପଟେ ଓଡ଼ିଶାରେ ଦ୍ୱିତୀୟ ଥର ବିଶ୍ୱକପ୍ ହକି ଖେଳାଯାଉଥିବାରୁ ଓଡ଼ିଶାର ଯୁବକ ଯୁବତୀମାନେ କିପରି ହକିରେ ନିଜ ରାଜ୍ୟକୁ ଆଗକୁ ନେବେ ଏବଂ ଏକ ପ୍ରତିଷ୍ଠିତ ଖେଳାଳି ହୋଇପାରିବେ, ସେ ନେଇ ଏହି ବିଶ୍ୱକପ୍ ସମସ୍ତଙ୍କୁ ଅଧିକ ପ୍ରେରଣା ଯୋଗାଇପାରିବ ବୋଲି ଜିଲ୍ଲାପାଳ ବିନୀତ ଭରଦ୍ୱାଜ କହିଛନ୍ତି। ଆଜି ବାରିପଦାରେ ହକି ୱାର୍ଲଡ କପ୍ର ଟ୍ରଫି ଆଜି ଆସିଛି ଏବଂ କାଲି ରାୟରଙ୍ଗପୁର ଏବଂ ସୁକ୍ରୁଲିରେ ଯାଇଥିଲା। ଏଣେ ଆମ ଜିଲ୍ଲାରେ ବହୁତ ବଡ଼ ସ୍ତରରେ ସ୍ୱାଗତ ହୋଇଛି, ବହୁତ ଭାରି ସଂଖ୍ୟାରେ ଲୋକମାନେ ଆସିଛନ୍ତି ଏବଂ ଟ୍ରଫିକୁ ସ୍ୱାଗତ କରୁଛନ୍ତି। ଆଉ ଆମ ଓଡ଼ିଶା ପାଇଁ ଏଇଟା ବହୁତ ବଡ଼ ଗର୍ବର କଥା, ଆମେ ଦ୍ୱିତୀୟ ଥର ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛୁ ଏବଂ ଆମେ ସମସ୍ତେ ଆଜି ଭବ୍ୟ ଆକାରରେ ସ୍ୱାଗତ କରିଛୁ ଟ୍ରଫିର ଏବଂ ଆମେ ସମସ୍ତେ ଆଶା କରୁଛୁ କି ଗୋଟେ ବହୁତ ଭଲ ଆୟୋଜନ ଆମ ରାଜ୍ୟରେ ବିଶ୍ୱକପ୍ରେ ହୋଇପାରିବ। ତା ସହିତ ଆମେ ଭାରତୀୟ ହକି ଟିମ୍ ମଧ୍ୟ ତାଙ୍କୁ ମଧ୍ୟ ଶୁଭେଚ୍ଛା ଆଜି ଜଣାଇଛୁ କି ସେମାନେ ଏହି ୱାର୍ଲଡ କପ୍ରେ ବହୁତ ଭଲ ପ୍ରଦର୍ଶନ କରେ। ତେବେ ଏହି ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ବାରିପଦା ପୌର ପରିଷଦ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଥିବା ବେଳେ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ରାସ୍ତାକଡ଼ରେ ବିଭିନ୍ନ ଦେଶାତ୍ମକ ବୋଧକ ଗୀତରେ ନାଚି ନାଚି ଏହାକୁ ସ୍ୱାଗତ କରିଥିଲେ। ଦେଖନ୍ତୁ, ଆଜି ବାରିପଦା ସହରବାସୀଙ୍କ ତରଫରୁ ଛୋଟ ପିଲାଙ୍କଠାରୁ ଆରମ୍ଭ କରିକି ବୟସ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ, ସମସ୍ତ ସାମାଜିକ ଅନୁଷ୍ଠାନ, ବରିଷ୍ଠ ନାଗରିକ ସଂଘ ସମସ୍ତେ ସ୍ୱତଃପ୍ରବୃତ ଭାବରେ ହଜାର ହଜାର ସଂଖ୍ୟାରେ ଯେଭଳି ଭାବରେ ଆଜି ଭବ୍ୟ ସ୍ୱାଗତ କରିଛନ୍ତି, ସେଥିପାଇଁ ବାରିପଦା ପୌରପାଳିକା, ବାରିପଦା ନାଗରିକଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ସହାୟତାରେ ଏଠି ମଧ୍ୟ ଆଜି ଯେଉଁ ସ୍ୱାଗତ ସମାରୋହ ହେଲା ସେଇଟା ବି ମଧ୍ୟ ବହୁତ ଉଚ୍ଚକୋଟୀରେ ହୋଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ତାଙ୍କର କାର୍ଯ୍ୟଦକ୍ଷତା ବଳରେ ଯେଉଁ ହକି ବିଲୁପ୍ତ ପ୍ରାୟ ହେଉଥିଲା, ଯେଉଁଠି ନ୍ୟାସନାଲ୍ ଲେବୁଲ୍ରେ ହକିକୁ ଯେଉଁମାନେ ମାନେ ଯେଉଁ ଆଦର ଧୀରେ ଧୀରେ କମୁଥିଲା, ତାକୁ ଆଜି ବିଶ୍ୱ ଦରବାରରେ ଦୁଇ ଦୁଇ ଥର ବିଶ୍ୱକପ୍ ଆୟୋଜିତ କରିକି ତାକୁ ଉପରେ ପହଞ୍ଚାଇବା ପାଇଁ, ଶୀର୍ଷରେ ପହଞ୍ଚାଇବା ପାଇଁ ଉଦ୍ୟମ କରୁଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ କୃତଜ୍ଞତା ଏବଂ ବାରିପଦାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ହୃଦୟର ସହିତ କୃତଜ୍ଞତା ଜ୍ଞାପନ କରୁଛି ଯେ ବାରିପଦାବାସୀଙ୍କ ନିକଟରେ ମୟୂରଭଞ୍ଜ ଜିଲ୍ଲା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱକପ୍ ହକି ଟ୍ରଫି ପଠାଇଥିବାରୁ ଧନ୍ୟବାଦ। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ।